ଦଣ୍ଡ ଶେଷ ହେବା ପରେ ଅନୁ ଆଜି ଜେଲରୁ ମୁକ୍ତ ହେବାକୁ ଯାଉଛି। ଦ୍ୱିତୀୟ ଦଣ୍ଡାଦେଶକୁ ଆଉ 2 ବର୍ଷ ବାକି ଅଛି। ତଥାପି ତାଙ୍କ ଉତ୍ତମ ସ୍ୱଭାବ ଏବଂ ଶାନ୍ତ ଆଚରଣ ତାଙ୍କ ଦଣ୍ଡକୁ 2 ବର୍ଷ ହ୍ରାସ କରିଛି। ଆଜି ସକାଳୁ ଜେଲରେ ବନ୍ଦିଥିବା ସମସ୍ତ ମହିଳା କଏଦୀଙ୍କ ଆଖିରେ ଲୁହ ଥିଲା। ଶେଷରେ ଆଜି ଏମିତି ଏକ ସୁନ୍ଦର ଝିଅ ସେମାନଙ୍କୁ ଛାଡ଼ି ଚାଲିଯାଉଥିଲା, କିନ୍ତୁ ଏହା ସହିତ ଖୁସି ମଧ୍ୟ ଥିଲା। ଆଜି ଏହି ଝିଅ ବିନା ଦୋଷରେ ବର୍ଷ ବର୍ଷ ଦଣ୍ଡରୁ ମୁକ୍ତ ପାଇବ। 8 ବର୍ଷ ପୂର୍ବେ ଘଟିଥିବା ଘଟଣା ଆଜି ଜେଲରଙ୍କ ଆଖିରେ ଘୂରି ବୁଲୁଥିଲା। ଯେତେବେଳେ ଅନୁକୁ ଏହି ଜେଲକୁ ଅଣାଯାଇଥିଲା, ଜଣେ 18 ବର୍ଷୀୟ ନିରୀହ ବାଳିକା। ଭୟରେ ଆଖିରେ ଲୁହ। ମୁଁ ପାଖକୁ ଆସିବା ମାତ୍ରେ ସେ ଭୟରେ ଥରିବାକୁ ଲାଗିଲା। ତାଙ୍କ ଅବସ୍ଥା ଦେଖି ମୋ ଆଖିରେ ଲୁହ ଆସିଯାଇଥିଲା। ଯଦିଓ ମୁଁ ଜେଲର, ମୁଁ କୌଣସି କଏଦୀଙ୍କୁ ଦେଖି ଏତେ ଦୁର୍ବଳ ହେବା ଉଚିତ ନୁହେଁ, କିନ୍ତୁ ଏହି ନିରୀହ ଝିଅକୁ ଦଣ୍ଡ ଭୋଗୁଥିବା ଦେଖି ଏବଂ ମୁଁ ହାତ ବନ୍ଧାଥିବା ଦେଖି ମୋ ଆଖିରୁ ଲୁହ ଆସିଯାଇଥିଲା। ଏହି ଝିଅକୁ ନ୍ୟାୟ ଦେବା ପାଇଁ ମୁଁ ମୋ ସ୍ତରରେ ବହୁତ ଚେଷ୍ଟା ମଧ୍ୟ କରିଥିଲି, କିନ୍ତୁ ଆଇନକୁ ପ୍ରମାଣ ଦରକାର, ଯାହା ମୁଁ ପ୍ରମାଣିତ କରିପାରିଲି ନାହିଁ। ତାପରେ ମୁଁ ଚେଷ୍ଟା କଲି ଯେ ଏହି ଜେଲରେ ଏହି ଝିଅ ସହିତ କୌଣସି ପ୍ରକାର ଅସତ୍ ଆଚରଣ ନ ହୁଏ ଏବଂ ଭଗବାନଙ୍କୁ ଧନ୍ୟବାଦ ଯେ ମୁଁ ଏଥିରେ ସଫଳ ହେଲି। ସେହି ଅନୁକୁ ଦେଖ, ସେ ଏବେ ବି ଚୁପଚାପ ବସି ରହିଛି ଏବଂ ଏବେ ବି ନିଜ ଅତୀତକୁ ମନେ ପକାଉଛି। 18 ବର୍ଷର ଝିଅଟିଏ, ବାପା ମାଙ୍କର ପ୍ରିୟ ଝିଅ, ଦେଖିବାକୁ ବହୁତ ସୁନ୍ଦର, ପାଠ ପଢ଼ାରେ ମଧ୍ୟ ବହୁତ ସ୍ମାର୍ଟ। ଆଗକୁ ପାଠ ପଢ଼ି ସେ ବହୁତ ନାମ ଅର୍ଜନ କରିବ ବୋଲି ସମସ୍ତେ କୁହନ୍ତି। ମା ଘରେ ସିଲେଇ କାମ କରୁଥିଲେ ଏବଂ ବାପା ଅଟୋ ଚଳାଉଥିଲେ। ଦୁହେଁ ବହୁତ ପରିଶ୍ରମୀ ଥିଲେ। ମୋତେ ସବୁ ସୁଖ ଦେଉଥିଲେ, କିନ୍ତୁ କୁହାଯାଏ ଯେ ସମୟ ସର୍ବଦା ସମାନ ନୁହେଁ। ତେବେ ମୁଁ କେମିତି ସେଥିରୁ ବାଦ୍ ରହିଥାନ୍ତି? ମୋ ଅଞ୍ଚଳରେ ଏକ ନୂତନ ପରିବାର ରହିବାକୁ ଆସିଲେ। ସେମାନଙ୍କ ପରିବାର ଅତ୍ୟନ୍ତ ଖରାପ ଥିଲା। କଥା କଥାରେ ଗାଳି କରିବା, ଧମକ ଦେବା, ଏସବୁ ତାଙ୍କ ପାଇଁ ସାଧାରଣ କଥା ଥିଲା। ତାଙ୍କ ଘରର ପୁଅର ନଜର ମୋ ଉପରେ ପଡ଼ିଲା ଏବଂ ତାପରେ ମୋ ଜୀବନ ନଷ୍ଟ ହେବାକୁ ଲାଗିଲା। ମୁଁ ସ୍କୁଲ ଯିବା ବାଟରେ ମୋତେ ହଇରାଣ କରିବା, ଟ୍ୟୁସନ ଯିବା ସମୟରେ ରାସ୍ତା ରୋକିବା, ଘରେ ପଶି ଅଭଦ୍ର କଥା କହିବା, ବାପା ମାଙ୍କୁ ଧମକ ଦେବା। ଦିନକୁ ଦିନ ଏସବୁ କାରଣରୁ ଆମ ଅବସ୍ଥା ଖରାପ ହେବାରେ ଲାଗିଲା ଏବଂ ସେମାନେ ବହୁତ ଶକ୍ତିଶାଳୀ ହୋଇଥିବାରୁ କେହି ସେମାନଙ୍କୁ କିଛି କହିପାରୁ ନଥିଲେ। ଦିନେ ରାତିରେ ସେ ମୋତେ ଉଠାଇ ମୋ ସହ ଖରାପ କାମ କରିବାକୁ ଚାହୁଁଥିଲା, କିନ୍ତୁ ମୁଁ ଯେତେବେଳେ ଚିତ୍କାର କରିବା ଆରମ୍ଭ କଲି, ମୋ ପିତାମାତା ଉଠିଗଲେ ଏବଂ ସେମାନେ ମୋତେ ବଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କଲେ, କିନ୍ତୁ ତା ଭିତରେ ଯେମିତି ଏକ ରାକ୍ଷସ ଥିଲା। ତେଣୁ ସେ ପ୍ରଥମେ ପିତାଙ୍କ ଗଳା କାଟିଦେଲା। ମୋ ମା ସେତେବେଳେ ନିଜ ପ୍ରତି ଧ୍ୟାନ ନ ଦେଇ ମୋତେ କୋଠରୀରେ ବନ୍ଦ କରିଦେଲେ। ଏହି ରାକ୍ଷସ ମୋ ମାର ସମ୍ମାନ ନଷ୍ଟ କରିବା ସହ ତାଙ୍କୁ ମଧ୍ୟ ହତ୍ୟା କରିଥିଲା। ତାପରେ ସେ ମୋ ଆଡ଼କୁ ଆସିଲା। ଯେମିତି ସେ କୋଠରୀର କବାଟ ଭାଙ୍ଗିଲା, ମୁଁ ମୋ ମାଙ୍କ ସିଲେଇ ମେସିନ୍ ତା ମୁଣ୍ଡରେ ପିଟିଦେଲି ଏବଂ ସେ ତଳେ ପଡ଼ିଗଲା। ପୁଅର ମୃତ୍ୟୁକୁ ତାଙ୍କ ପରିବାରର ଲୋକେ ବରଦାସ୍ତ କରିପାରିଲେ ନାହିଁ ଏବଂ ମୋ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଲେ। ମୁଁ କାନ୍ଦିଲି, କିନ୍ତୁ କୋର୍ଟ ମୋ କଥା ଶୁଣିଲା ନାହିଁ। କୌଣସି ପଡ଼ୋଶୀ ସାକ୍ଷ୍ୟ ଦେଲେ ନାହିଁ ଏବଂ ଶେଷରେ ମୋତେ ନ କରିଥିବା ଅପରାଧ ପାଇଁ ଦଣ୍ଡିତ କରାଗଲା। ମୋ ଉପରେ ଅଭିଯୋଗ ହେଲା ଯେ ମୁଁ ପୁଅକୁ ଭଲ ପାଉଥିଲି ଏବଂ ତା ସହିତ ପଳାଇ ଯିବାକୁ ଚାହୁଁଥିଲି। ମୋ ମାତାପିତା ଏହା ଚାହୁଁନଥିଲେ, ତେଣୁ ସେମାନେ ଏ ପୁଅକୁ ମାରିଦେଲେ ଏବଂ ମୁଁ ରାଗରେ ମୋ ପିତାମାତାଙ୍କୁ ହତ୍ୟା କରିଲି। ବାହାରକୁ ଗଲେ ମୁଁ କ'ଣ କରିବି? କାହା ପାଖକୁ ଯିବି? କେଉଁଠି ରହିବି? ବାହାର ଦୁନିଆ ତୁଳନାରେ ଏହା ଏକ ଭଲ ଦୁନିଆ, ଯେଉଁଠାରେ ମୁଁ ବନ୍ଦୀ ହୋଇପାରେ, କିନ୍ତୁ ମୁଁ ସୁରକ୍ଷିତ।